ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପୁଣି ଆଜି ଓଡ଼ିଆ ଗ୍ରାମାରର MCQ ନେଇ ଆସିଛି, ଯାହାକି ପୂର୍ବ ବର୍ଷ ଗୁଡ଼ିକରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିବ। 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ବୋର୍ଡ଼ ପରୀକ୍ଷା ପ୍ରଶ୍ନପତ୍ରରେ ଆସିଥିଲା। ଏହା OTT ପାଇଁ, ସ୍ପେଶିଆଲ OTT ପାଇଁ ଆପଣମାନଙ୍କୁ ସହାୟତା କରିବ। ଚାଲନ୍ତୁ, ଆମେ ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା। ସେ ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି, ନିମ୍ନୋକ୍ତ କେଉଁ ବର୍ଣ୍ଣପୁଞ୍ଜ ମିଶି ଛ ବର୍ଣ୍ଣ ହୋଇଛି? ଆପଣମାନେ ଜାଣିଛନ୍ତି, ନ୍ୟ, ଚ, ଛ ମିଶିକି କ'ଣ ହବ? ଛ ହବ। ତାର ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଏହି ପଙ୍କ୍ତିରେ ବାସ ଶବ୍ଦର ଅର୍ଥ କ'ଣ? ତ ଏଠି ଆପଣମାନେ ଜାଣିଥିବେ, ଏଠି କ'ଣ ବାସସ୍ଥାନର, ସରି, ବାସର ଅର୍ଥ ହେଉଛି କ'ଣ? ବାସସ୍ଥାନ। ଠିକ ଅଛି, ଆମେ ଯୋଉଠି ରହୁଛନ୍ତି, ବାସଗୃହ। ତାର ନେକ୍ସଟ କ୍ୱେଶ୍ଚିନ୍ କହିଲା, ପଞ୍ଝାଏ ଛେଳି ସଂଯୁକ୍ତ ବର୍ଣ୍ଣ ଝ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ ଝ ଶବ୍ଦଟି କାହାକୁ ନେଇକି ଗଠିତ? ତ ସଠିକ ଉତ୍ତରଟି ହେବ ସି, ନ୍ୟ ଯୁକ୍ତ ଝ, ଝ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ। ଠିକ ଅଛି, ବାରମ୍ବାରର ସନ୍ଧି ବିଚ୍ଛେଦ କ'ଣ ହବ? ବାର ଯୁକ୍ତ ବାର, ବାରମ୍ବାର, ସି। ଠିକ ଅଛି। ତାର ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କୃଦନ୍ତ ପଦ? କୃଦନ୍ତ ପଦ କୋଉଠି ହବ ନା ଅପସନ ନମ୍ବର ସି ହେଇଯିବ କୃଦନ୍ତ ପଦ। ଠିକ ଅଛି, ପ୍ରଭାବ। ନେକ୍ସଟ କ୍ୱେଶ୍ଚିନ୍, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ତ ଏଠି ସଠିକ ଉତ୍ତର ହେଇଯିବ ବି, ଉପସର୍ଗ। ସୁ, ଅତି, ପ୍ରତି, ପରି ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଉପସର୍ଗ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ ବା କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ତ ଏଠି ସଠିକ ଉତ୍ତର ହବ କ'ଣ? ବନ୍ଧନୀ। ବନ୍ଧନୀ ମାଧ୍ୟମରେ କ'ଣ କରିବା? ଆମେ ଚିହ୍ନଟ କରିବା। ନେକ୍ସଟ ସେ କହିଲା, ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଏଠି ସଠିକ ଉତ୍ତର ରହିବ କ'ଣ? ସାଦୃଶ୍ୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନଟି ଦିଆଯାଏ? ତ ସଠିକ ଉତ୍ତରଟି ହେବ କ'ଣ? ଅପସନ ନମ୍ବର ବି, ବିସ୍ମୟ ସୂଚକ। ଯଦି ଘୃଣା, ସନ୍ଦେହ, ଆଶ୍ଚର୍ଯ୍ୟ ଲାଗୁଛି, ଠିକ ଅଛି, ତ ବିସ୍ମୟ ସୂଚକ ଦିଆଯିବ। ନେକ୍ସଟ 10 ନମ୍ବର, କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ ପିଲାମାନେ? ତ ଏଠି ହେବ ଶାସକ ହେଇଯିବ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍, ତ 11 ନମ୍ବର କ୍ୱେଶ୍ଚିନ୍ କଲା, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଜାଣୁଥିବ, ଦେଖ ସାଇଡରେ କୋଉ ଇୟରରେ ସେ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି, ସେଗୁଡ଼ାକ ଦିଆଯାଇଛି। ତ କ'ଣ ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ କ'ଣ ହବ ଉତ୍ତରଟି? ଅପସନ ନମ୍ବର ବି, ବ୍ୟାପ୍ତି। ଠିକ ଅଛି। ତାର ନେକ୍ସଟ 12 ନମ୍ବର, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ତ ଏଠି ସଠିକ ଉତ୍ତରଟି ହବ କ'ଣ ନା କ'ଣ ହେଇଯିବ ନା ଅପସନ ନମ୍ବର ଏ, ଉଦାସୀନ। ତାର ନେକ୍ସଟ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଧିତ ଶବ୍ଦ? ତ ଏଠି ସଠିକ ଉତ୍ତର ହେବ ଅପସନ ନମ୍ବର ସି, ଆତିଥ୍ୟଟା ହବ କ'ଣ? ଉଦ୍ଧିତ ଶବ୍ଦ। ତାର ନେକ୍ସଟ କହିଲା 14 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉଦ୍ଧିତ ପଦ ନୁହେଁ? ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ, ଗୁଣୀ। ତ ଏଠି ସଠିକ ଉତ୍ତର ହବ କ'ଣ ନା ଅପସନ ନମ୍ବର ସି, ଦ୍ରଷ୍ଟବ୍ୟ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ତ ଏଠି ସଠିକ ଉତ୍ତର ହେଇଯିବ ଡି, ପ୍ର। ଏଇ ଅତି, ପରା, ପ୍ରତି ଏଗୁଡ଼ା ଲାଗିବ, କିନ୍ତୁ ପ୍ରଟା ଆମେ କ'ଣ ବାକ୍ୟରେ ବ୍ୟବହୃତ ହୋଇପାରିବ ନାହିଁ। ତ ସଠିକ ଉତ୍ତର ହବ କ'ଣ? Option number D. Next question, ବୈନତେୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନରୁ କେଉଁଟି ହେବ? ତ ଡି ସଠିକ ଉତ୍ତର ହେଇଯିବ କ'ଣ? ଅପସନ ନମ୍ବର ସି, ବିନତା ଯୁକ୍ତ ଏୟ କ'ଣ? ବୈନତେୟ, ବୈନତେୟ। ଠିକ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଉଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ତ ସେ କହୁଛି କ'ଣ, ଉଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି କିଏ? ତ ଉଦ୍ଧିତ ପ୍ରତ୍ୟୟ ଦ୍ୱାରା ହବ କ'ଣ? ଅପସନ ନମ୍ବର ବି, ଭୌମ। କ'ଣ? ଭୌମ। ନେକ୍ସଟ କ୍ୱେଶ୍ଚିନ୍, ତ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ହବ। କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ତ ଏଠି ସଠିକ ଉତ୍ତର ହବ ଘାତ। ଠିକ ଅଛି, ଘାତ ହବ କ'ଣ? ଅପ୍ରତ୍ୟୟ। ତ ଏତିକି ଥିଲା ଆମର ଭିଡ଼ିଓ। ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ରେ ଆସିଥିଲା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆଉ ସ୍ପେଶିଆଲ ଓଟିଟି, ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.